ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତାହେଲେ ଶୀତ ସକାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ'ଣ କହୁ କହ, ସେ ହାତଟା ଚଟିକିନା ବଢ଼େଇ ଦେଲାଣି। ତାହେଲେ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଆଉ ବେଲ୍ ଆଇକନଟାକୁ ଚିପି ଦିଅନ୍ତୁ। ସବସ୍କ୍ରାଇବ ବଟନ୍ ଚିପିଲା ପରେ ତାହେଲେ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ। ବୁଢ଼ା ଏଇଟା ଆଉ ଭଲ ଲାଗିଲେ ସେୟାର କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଇଏ ରହିଲା ଆଜି ଆମର ଉପମା ବ୍ରେକଫାଷ୍ଟ। ତରକାରୀ ଟିକେ ପକେଇଦବା ଦିଦି। ହଁ ତୁ ଖାଉ। ଇଏ ଲୋ ତାତି ଦେଖୁନୁ କେମିତି ହାଉ ଭାଉଛି। ଇଏ ଲୋ ନାଇଁ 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 ଖାଇବନି ସେ ନାଇଁ କଥା। ଖାଇବା ଗରମ ଗରମ ବୋଉର ତ ପଖାଳ ସବୁବେଳେ ଆଉ ତାର ଗ୍ୟାଷ୍ଟିକ ଦେହ ସେ ଖାଉନି ସୁଜି ଫୁଜି। ତାର ପଖାଳ ସକାଳୁ ହେଲେ ତାର ହେଲା। ଚାଲ ସାଙ୍ଗମାନେ ଜଳଖିଆ କରା ତ ସରିଲା, ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଆପଣମାନେ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି ସେମିତି ଆଗକୁ ଭଲ ପାଇବା ଦିଅନ୍ତୁ, ଏବଂ ଆପଣମାନଙ୍କୁ ମଧ୍ୟ ମୋ ତରଫରୁ ମୋ ପରିବାର ତରଫରୁ ଢେର ସାରା ଭଲ ପାଇବା। ଆଉ ଯେମିତି ଭିଡ଼ିଓକୁ ୱାଚ୍ କରୁଛନ୍ତି ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ଏବଂ କମେଣ୍ଟ କରିବାରେ ଜମା ବି କଞ୍ଜୁସ୍ କରନ୍ତୁନି। ତାହେଲେ ଭିଡ଼ିଓଟି କେମିତି ଲାଗୁଛି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇଲେ ଆମକୁ ଟିକିଏ ଭଲ ଲାଗିବ, ଆଗକୁ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଆଜି ଲଞ୍ଚ ହେଲା ରୋହି ମାଛ ଆଣି ଥୁଆ ହେଇଯାଇଛି। ତାହେଲେ ଆକୁ ଆମେ ଫ୍ରାଏ କରିବା ଆଜି, ଆଉ ତରକାରୀ ଫକାରୀ କିଛି କରିବାନି, ଆଜି ଫ୍ରାଏ କରିଦେବା। ତାହେଲେ ଚାଲନ୍ତୁ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଆନ୍ତି ସେତିକି ନେବେ ଆଉ। ତାପରେ ଟିକେ ରେଡ୍ ଚିଲି ପାଉଡ଼ର କଲର୍ ଆସିବା ପାଇଁ, ତାପରେ ଟିକେ ମସଲା ଗୁଣ୍ଡ, ତାପରେ ଲୁଣ ସ୍ୱାଦ ଅନୁସାରେ, ତାପରେ ଟିକେ ଅଦା ରସୁଣ ପେଷ୍ଟ, ତାପରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେବା, ତା ଆମିଷ ବାସନାଟା ଯେମିତି ଆସିବନି। ତାପରେ ଟିକେ କର୍ଣ୍ଣଫ୍ଲୋର୍ ପକେଇଦେବା, ଆରାରାର ପାଉଡ଼ର କର୍ଣ୍ଣଫ୍ଲୋର୍ ଯାହା ବି କହିଥାନ୍ତି, ମକା ଗୁଣ୍ଡ କିଏ କୁ ଷ୍ଟେଲ୍ କହିବା କଥା। ଶୀତଦିନେ ଫ୍ରିଜ୍ରେ ଲେମ୍ବୁ ଚିପିଲାବେଳେ ହାତ ପୁରା କୋଲ ବାଧି ଅଛି। ତାପରେ ଆକୁ ଭଲ ଭାବରେ ଗୋଳେଇବା। ତାହେଲେ ଏଇଟା ମୁଁ ଭଲ ଭାବରେ ଗୋଳେଇ ଦେଇଛି, ଆଗ 5 ମିନିଟ୍ ରେଷ୍ଟ କରିବା, ଛାଡ଼ିଦେବା, ତାପରେ ଫ୍ରାଏ କରିବା। ମୁଁ ଆ ଉପରେ ଟିକେ ରାଶି ପକେଇ ଦେଇଛି, ରାଶି ପକେଇଦେବା ଟିକେ ବାସନାଟା ଭଲ ଆସିବ। ତାକୁ ଛାଣିବା, ତେଲ ଆମର ତାତି ଗଲାଣି, ସେଟା ଛାଣିବା। Thank you.
ଦୁଇଟା ଦୁଇ ଦୁଇଟା ଗୋଟେ ମାଛ ହଉ ହାଜର ହେଇଗଲେ ତାହେଲେ ଠିକ୍ ଠାକ୍ ଅଛି କି ସରିଗଲାଣି ଖିଆ ତମର ମୋର ମାଛ ଛାଣିଲା ବେଳୁ ହଉ ଆହୁରି ଗୋଟେ ଖାଇବ କ'ଣ ଖାଲି ବାଟରେ ଦେବି କି ତମେ ଖାଇସାରି ମନ ବୁଝିଲାନି କି ଆଉ ଗୋଟେ ଫେର ଖାଉଛ ମାଛ ଛଣା ଖାଇବାରେ ଭଲ ନାହିଁ ଟେଷ୍ଟ ନାହିଁ ନା ହଁ ତା ଖିଆଟା ଅଲଗା ବସିକିରି ଖାଇବାଟା ଅଲଗା ଠିଆ ହେଇକିରି ଖାଇବାଟା ଅଲଗା ନା ଏଇଟା ହେଉଛି ଦୋକାନ ଖିଆ ହଁ ନାଇଁ ହଉ ରୋଷେଇ କରିବା ଆମେ ତାହେଲେ ବୋଉ ପାଇଁ ଟିକେ ପନିର କରିଦେବା ଆମ ପାଇଁ ମାଛ ହେଇଗଲା ଆଉ ଟିକେ ମାଛ ମୁଣ୍ଡରେ ଆଜି ଗୋଟେ ତରକାରୀଟେ କରିବା ପରେ ଆଗ ପନିରଟା କରିଦେବା ତାହେଲେ ତେଲ ବସେଇ ଦେଇଛି ପନିରଟାକୁ ଟିକେ ଫ୍ରାଏ କରିଦେବା ପନିର ଟିକେ ଫ୍ରାଏ କରିଦେବା ତାପରେ ତରକାରୀ କରିବା ଖୁସିର ବାପା ଖାଇକି ପଳେଇଲେଣି ଆଉ ଏଣ୍ଠା କାଢ଼ିବାକୁ ପଡ଼ିବ ଏଥର ଆଉ ତାଙ୍କର ଦେଖା ଦର୍ଶନ ମିଳିବନି ଆଉ ଥରେ ରାତିକି ଟାଇମ୍ ମିଳିଲେ ଖରାବେଳୁ ଆସିବେ ନହେଲେ ନାହିଁ ପନିରଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା ପନିରକୁ ମୁଁ ଭାଜିକି କାଢ଼ି ଦେଇଛି ଏଥିରେ କିଛି ଗୋଟା ମସଲା ପକେଇଦେବା ଚିନି ଟିକେ ଦେଇଦେବା ଚିନିଟା ଟିକେ ଇଏ ହେଇଗଲେ ଲାଲ ହେଇଗଲେ ଏଥିରେ ପିଆଜ ଦେବା ପିଆଜ ଦେଇଦେଇଛି ମୁଁ ଭାଜିଦେବା ପିଆଜ ଲାଲ ହେଇ ଆସିଲେ ଏଥିରେ ଅଦା ରସୁଣ ପେଷ୍ଟ ଦେବ ଅଦା ରସୁଣ ପେଷ୍ଟ ପକେଇ ଦେଇଛି ମୋର ଟିକେ ଭାଜିବା ସିମ୍ପୁଲ ହୁଏ ପନିର କିଛି ଇଏ ନାହିଁ ଆଉ କାଜୁ ପେଷ୍ଟ ଚାରମଗଜ ପେଷ୍ଟ ଦିଅନ୍ତି କିନ୍ତୁ ମୁଁ ଦେଇନି ଆମ ବୋର ଦେହରେ ଟିକେ ଯାଏନି ଗ୍ୟାଷ୍ଟିକ ଦେହ ଝାଡ଼ା ହେଇଯାଏ ଖାଇଲେ ସେଥିପାଇଁ ସିମ୍ପୁଲ ହୁଏରେ ଟିକେ ତରକାରୀ ସାଧାରଣ ତରକାରୀ ଟିକେ ବନେଇଦେବା ମଟର ବି ପକେଇଦେବା ସେଥିରେ ମୁଁ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ମସଲା ଗୁଣ୍ଡ ପକେଇ ଦେଇଛି ତାପରେ ଟମାଟୋ ଦେଇଦେବ ଟମାଟୋ ଭଲ ଭାବରେ ପକେଇବା ଲୁଣ ଟିକେ ଦେଇଦେବ ହେଇଗଲାଣି ଆମର ମସଲା ଏବେ ଆମେ ପନିର ଦେଇଦେବା ଭଲରେ କଷିକି ପାଣି ଦେଇଦେବା ଅଳ୍ପ ଟିକେ ପାଣି ଦେଇଦେବା ବେଶୀ ପାଣି ଦେବାନି ଅଳ୍ପ ଟିକେ ମସଲାଟା ସିଝିବା ପାଇଁ ପୁରା ଜୁକୁ ଜୁକା ଟାଇପ୍ରେ ରଖିବେ ବେଶୀ ଝୋଳ ନାହିଁ ଘୋଡ଼େଇ ଦେବା ହେଇଗଲା ଆମର ପନିର ତରକାରୀ ଆଉ ଟିକେ ସେଟ୍ ହେଇଯିବ 10 ମିନିଟ୍ ରଖିଦେଲେ ଓହ୍ଲେଇ ଦେବା ଆଗ
ଦେଖନ୍ତୁ କେମିତି ଦିଶୁଛି। ସାଙ୍ଗମାନେ କ'ଣ କରିଛନ୍ତି ଆଉ ସେ ରୋଷେଇ କରୁଥିବେ ସମୟରେ ଆଉ କ'ଣ କରିବି। ତାହେଲେ ମୁଁ ତ ମାଛ ଫ୍ରାଏ କରିଦେଲି ଖାଇକି ପଳେଇଲେ, ଆଉ ମୁଣ୍ଡଟା ହେଉଛି ଟିକିଏ ତରକାରୀ କରିଦେବା, ଆଳୁ ବୁଟ ଡାଲି ସବୁ ପକାଇକିରି। ଛେଞ୍ଚେଡ଼ା କିଏ କହୁଛି, ମୁଢ଼ି ଘାଣ୍ଟ କିଏ କହୁଛି, କ'ଣ କହୁଛି, ମୁଁ ମାତ୍ର ଗୋଟେ ୟୁନିକ୍ ତରକାରୀଟେ ଗୋଟେ କରିଦେବି ଆଉ ଦେଖିବା କେମିତି ଲାଗୁଛି। ମୁଁ କେବେ ବି ବନେଇନି ଛେଞ୍ଚେଡ଼ା ଫେଞ୍ଚେଡ଼ା, ମୁଁ କେବେ ବନେଇନି। ତାହେଲେ ଦେଖିବା ବନେଇବି ଆଜି କେମିତି ଲାଗୁଛି, ଚାଲନ୍ତୁ। ପ୍ରଥମେ ଆମେ କିଛି ଗୋଟା ମସଲା ପକାଇଦେବା, ତାପରେ ପିଆଜ ଦେଇଦେବା, ଲାଲ ହେବନି ହଲିବା, ଅଦା ରସୁଣ ଟିକେ ପକାଇ ଦେଇଛି ତାକୁ ଭାଜିଦେବା ଭଲରେ। ଗୋଟେ ଟମାଟୋ ଦେଇଦେବା, ସବୁ ପ୍ରକାର ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇଦେବା। ମସଲା ଆମେ ଗୋଟା ମସଲା ନେଇଛେ, ଆକୁ ଗୁଣ୍ଡ କରିକି ଲାଷ୍ଟରେ ଦେବା। ଟିକେ ଧନିଆ ପାଉଡ଼ର ଟିକେ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ଆମେ ବୁଟ ଆଳୁ ସିଝାରେ ପକାଇଛେ ଲୁଣ, ଆଉ ଟିକେ ଆକୁ ଭଲ ଭାବରେ ଭାଜିଦେବା। ଭାଜିବା ପୁରା କଷିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମାଛ ମୁଣ୍ଡକୁ ଗୁଣ୍ଡ କରିଦେଇଛି ପୁରା, ତରକାରୀ ହେଲା ପରେ ମୁଣ୍ଡ ମସଲା ଆମର ହେଇଗଲାଣି, ମାଛ ଦେଇଦେବା। ଘୋଡ଼େଇ ଦେବା ସିଝିଗଲେ ମାଛ ମୁଣ୍ଡକୁ, ଯେଉଁ ଗୁଣ୍ଡ କରି ରଖିଛନ୍ତି ତାକୁ ଦେଇଦେବା। ଗୋଟା ମସଲାକୁ ଟିକେ କୁଟିଦେବା ଭଲକି, ଦେଖିବା କେମିତି ଅବସ୍ଥାଟା ହେଲାଣି, ବହଳ ହେଇଗଲାଣି। ଉପରେ ଦେଇଦେବା ମୁଣ୍ଡ, ଗୋଟା ମସଲା ଗୁଣ୍ଡ କରିଥିଲେ ସେଥିରୁ ଦେଇଦେବ। ହେଇଗଲା ଆମର ମାଛ ମୁଣ୍ଡ, ଛେଚେଡ଼ା, ଘାଣ୍ଟ, ଯାହା ବି ଆପଣ କହିପାରିବେ ଆଉ। ଦେଖନ୍ତୁ କେମିତି ଦିଶୁଛି, ଆସନ୍ତୁ ସାଙ୍ଗମାନେ ଖାଇବା। ଭାତ, ଡାଲି, ପନିର, ମାଛ, ଇଏ ହେଲା ସ୍ପେଶାଲ ଆଇଟମ୍ ମାଛ ମୁଣ୍ଡ ଛେଚେଡ଼ା। କେମିତି ଆଉ ଟିକେ ଚାଖିଦେବା ଆଗ, ଖାଇବା ଆରମ୍ଭ କରିବା। ଆଜି ପଖାଳ ଭାତ ମନ କରିଦେଇଛି, ପଖାଳ ଭାତ ଖାଉଛି ବହୁତ, ମାଧବ ରଖିଛି ସେ ଖାଇପାରିବନି ଏବେ, ଖାଇସାରିଲେ ଖାଇବ କହିଲା, ମୁଁ ଏବେ ଖାଇନଥିଲି ଭୋକ କରୁନି। ପନିରଟା କେମିତି ଲାଗୁଛି,
করতে পারে তাহলে খুশি খুশি হবে। ডিরেক্টলি মানে কই জায়গা নেই ছবি শুরু, কই জায়গা নেই। মাছর মুন্ডরে যে চেচড়া হয়েছে সুপার লাগে, সমস্তঙ্গ হেটুছে সেটা পুরা মটন ভরে টেস্ট। জয় জগন্নাথ সাঙ্গ মানে সন্ধ্যা সকাল আসে সকাল করছে সন্ধ্যা শীতুয়া পাগ হয়ে যাই দেখতে বসছেন ভাই ভৌণী বুলাও বুলাইয়া মাধব কান্দ ধরে দিয়েছি কে গোটে গোটে ধরিছু খাওছু টিকে টিকে শীত দিন কম আমি চা ফা কে পিউ আমার ঘরে চা ফা নাই ভিডিওটি কেমতি লাগছে নিশ্চিত ভাবে কমেন্ট করে জনাইবে আল লাগলে গোটে লাইক করবে আেয়ার করবে রহলু জয় জগন্নাথ জয় জগন্নাথ। না তা মন আজ ভাল নাই কান্দ লগাই দিয়েছি আর টাটা করিবে।